ଏଇଟା ଉଚିତ ନୁହେଁ। ମହିଳାମାନଙ୍କୁ କୁକୁର ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା, ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା, ଅପଦସ୍ଥ କରିବା, ଫିଜିକାଲି ଆସଲ୍ଟ କରିବା, ମୁଁ ଇଏ ଫରେ ନୁହଁ। କାରଣ ତୁମମାନେ ଯେଉଁଭଳି ପାଠଶାଠ ପଢ଼ି ନିଷ୍ଠାର ସହ ଖରା ବର୍ଷା ଶୀତ କାକର ନଦୀ ବଢ଼ି ବାତ୍ୟା ପବନ ଯାଇ ତଥ୍ୟ ସଂଗ୍ରହ କରି ପୁରପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ, ତମକୁ ସମ୍ମାନ ଦବା କଥା ମିଡିଆ ଭାଇମାନଙ୍କୁ, ଅସମ୍ମାନ କରିବା ଉଚିତ ନୁହଁ। କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି। ଭଲ ହେଇଛି, ଗୁଡାକ ଅତ୍ୟଧିକ ବାହାଦୁର ଦେଖେଇବା ଉଚିତ ନୁହଁ। ତମେ ସାମ୍ବାଦିକ କୁକୁର ଲଗେଇଦବ, ତମେ କିଏ କି? ହା, ସାମ୍ବାଦିକ ମାନଙ୍କ ପାଇଁ ଯୋଉ ଅପଦସ୍ତ ଯୋଉ ଇନସଲ୍ଟ କରାହେଇଛି ଗୋଟେ ତଦନ୍ତ ହବା ଦରକାର। ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି ତାକୁ ଆରେଷ୍ଟ କରିବା। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ, ଡେଲି ସେ 400-2000-3000 ଲୋକ ସାକ୍ଷାତ ନକଲେ ଶୋଉନାହାନ୍ତି। ତାଙ୍କର ଗୋଟେ ହାବିଟ୍, ଗରିବ ଲୋକଙ୍କୁ ସାକ୍ଷାତ କରିବା, ଛାତ୍ର ଯୁବକ ମହିଳା ଆଦିବାସୀ ମୁସଲମାନ ଭଉଣୀମାନେ ଭାଇମାନେ ଡେଲି ସେ ସାକ୍ଷାତ କରୁଛନ୍ତି, ତାର ବି ସମାଧାନ କରୁଛନ୍ତି, କରିବା ଦରକାର। ଯିବେ ସେ ତାଙ୍କର ଦିଲ୍ଲୀରେ ସବୁ, ଏଠି କ'ଣ ଅଛି କି ତାଙ୍କ ପାଖେ? ସେ ଯାହା ହବ ଦିଲ୍ଲୀରୁ ସିଆଡ଼ୁ ସିଙ୍ଗଲାଲ ନ ଆଇଲେ କିଛି କରିପାରିବେନି। ତେଣୁ ଯିବା ଦରକାର ଥିଲା, ଯାଇଛନ୍ତି, ଭଲ ହେଲା, ଜାଣନ୍ତୁ। ଏବଂ ଲାଗେ ପଡ଼େ 2,72,000 କୋଟି ଓଡ଼ିଶା ସରକାରଙ୍କର ଇରିଗେସନ୍ ବାବଦରେ, ଏନର୍ଜି ବାବଦରେ, ରାଇସ୍ ବାବଦରେ, ଆମର ରୋଡ୍ ବାବଦରେ, DRW ବାବଦରେ ଯେଉଁ ବାକି ପଇସା ଅଛି ତୁରନ୍ତ ଆଣିକିରି ରାଜ୍ୟର ବିକାଶ କର,